ସତନ ବର୍ଣ୍ଣରେ ଶୀତ କାତରରେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରୁ ଆସିଥିବା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ସବୁ ଫ୍ରଣ୍ଟ, ଆଦିବାସୀ ଭାଇମାନେ, ହରିଜନ ଭାଇମାନେ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନ ଭାଇମାନେ ସକାଳୁ ଏକାଠିତ ହୋଇଥିବା ହେତୁ ଏ ଭାଇମାନେ, ଏ ବନ୍ଧୁମାନେ ହୁଳହୁଳି ରେଡ଼ି କରିବ ସୋନିଆ ଗାନ୍ଧୀ ମଲା ଭଳିଆ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ, ଜାତୀୟ କଂଗ୍ରେସ, ଆରେ ରେଡ଼ି ହୁଅ ମୋଦୀ ସହିତ ମୁକାବିଲା କରିବା ପାଇଁ। ଭାରତ ବର୍ଷକୁ ଖଣ୍ଡ ଖଣ୍ଡ କରିଦେଉଛି, କହୁଛି ବିରିୟାନି, ଖ୍ରୀଷ୍ଟିଆନ ଆସ, ଜୈନ ଆସ, ଶିଖ ଆସ, ପାର୍ସି ଆସ, କିନ୍ତୁ ମୁସଲମାନ ଆସିବେନି। ମୋଦୀ 57 ମସିହାରୁ ଗାନ୍ଧୀ ପଣ୍ଡିତ ନେହେରୁ ଆମ୍ବେଦକର ସୁଭାଷ ବୋଷଙ୍କ ନେତୃତ୍ୱରେ ଭାରତ ବର୍ଷ ସର୍ବଧର୍ମର ଦେଶ, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ସମସ୍ତ ଆମେ ଭାଇ ଭାଇ, ଭେଦ କରନି କରନି, ଭେଦ ସଫା ହେଲ ଝାଡ଼ଖଣ୍ଡରେ, ସଫା ହେଲ ମଧ୍ୟପ୍ରଦେଶରେ, ସଫା ହେଲ ରାଜସ୍ଥାନରେ, ସଫା ହେଲ ମହାରାଷ୍ଟ୍ରରେ, ସଫା ହେଲ ତମେ ହରିୟାଣାରେ, ବାକି ଦିଲ୍ଲୀ, ବିହାର, ଓଡ଼ିଶା ରେଡ଼ି। କଣ କହୁଛ ଭାଇ, ଓଡ଼ିଶା କଂଗ୍ରେସ ରେଡ଼ି? ଆରେ ମଲା ଭଳିଆ କଣ କହୁଛ ରେଡ଼ି? ଓ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ଓଡ଼ିଶା କଂଗ୍ରେସ ଭାଇମାନେ। ସଭାପତି ମହୋଦୟ, ସଭା କାର୍ଯ୍ୟ ଆରମ୍ଭ କରନ୍ତୁ, ଆମେ ସବୁ ଉପସ୍ଥିତ ଅଛୁ। ସଭା ସରିଲା ପରେ ରାଜ୍ୟପାଳ ଭବନ ଯିବା, ସଭାପତିଙ୍କ ନେତୃତ୍ୱ ଦାବିପତ୍ର ଦେବା, ସେଠୁ ଖୋଲିବା, ହୋଟେଲର ବ୍ୟବସ୍ଥା ହେଇଛି, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, କେହି ହୋଟେଲକୁ ଯିବନି। ଏଇଠି ଆମ ସାଥିରେ କଂଗ୍ରେସର ପ୍ରସାଦ ଖାଇବ, ବସିକିରି ଏକାଠି ବସି ଖାଇବା। ଧନ୍ୟବାଦ।